ଟିଭି ନମସ୍କାର। ୟୁଟ୍ୟୁବର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ୟୁଟିଭିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତାରିଖ ଦିନ କେନ୍ଦ୍ରାପଡ଼ାଠାରେ ପଲ୍ଲିଶ୍ରୀ ମେଳା ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଏହି ରାଜ୍ୟସ୍ତରୀୟ ଗ୍ରାମୀଣ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ ଶେଖର, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ଯୋଗଦେଇ ଗ୍ରାମୀଣ ଜୀବନଧାରାକୁ ଆର୍ଥିକ ଉତ୍ଥାନ, ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଓ ଜିଲ୍ଲା ସଂସ୍କୃତି ଉତ୍ସବ ସଫଳତା ଦିଗରେ ଉଦ୍ବୋଧନ ଦେଇଥିଲେ। ତାରିଖଠାରୁ 24 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ପଲ୍ଲିଶ୍ରୀ ମେଳାରେ ଓଡ଼ିଶାର 70 ଜିଲ୍ଲାର ଗ୍ରାମୀଣ ହସ୍ତତନ୍ତ ଓ କୁଟୀର ଶିଳ୍ପ ଉତ୍ପାଦ ଦ୍ରବ୍ୟର ଷ୍ଟଲ୍ ଖୋଲାଯାଇଥିଲା। ଓଡ଼ିଶାର ବିଭିନ୍ନ କୋଣ ଅଣୁକୋଣରେ ଲୁଚି ରହିଥିବା ପାରମ୍ପରିକ ଐତିହ୍ୟ ଓ ସଂସ୍କୃତିର ନିଛକ ଝଲକ ସନ୍ଧ୍ୟା ସମୟର ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚରେ ପରିବେଷଣ କରାଯାଇଥିଲା। ଏହି ପାରମ୍ପରିକ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଦଳ ଯଥା ଝାଡ଼ଖଣ୍ଡ ପୁରୁଲିଆ ଇତ୍ୟାଦିରୁ ଆସିଥିବା ଛଉ ନୃତ୍ୟ, ଆସାମର ବିହୁ ନୃତ୍ୟ ଇତ୍ୟାଦି ପରିବେଷଣ କରାଯାଇଥିଲା। ଭଦ୍ରକ ଜିଲ୍ଲାର ମୋଗଲ ତାମସା ଲୋକନୃତ୍ୟ, ଖୋର୍ଦ୍ଧା ଜିଲ୍ଲାର ଗୋଟିପୁଅ ନୃତ୍ୟ, ଜଗତସିଂହପୁର ଜିଲ୍ଲାର ସାରଳା ଘଟ ନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ, ଘୋଡ଼ା ନାଚ, କେନ୍ଦ୍ରାପଡ଼ାର ବାଗଦେବୀ କଳା ମନ୍ଦିର ଏବଂ ଶ୍ରୀ ବଳଦେବ ଜୀଉ କଳା ସଂସ୍କୃତି ପ୍ରତିଷ୍ଠାନ ବୁଢ଼ୀ ଜାଗୁଳାଇ ପାଳା ସଂଘ ଦ୍ୱାରା ଆକର୍ଷଣୀୟ ପାରମ୍ପରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବର ସମସ୍ତ କାର୍ଯ୍ୟକ୍ରମ ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ଏବଂ ଭାରପ୍ରାପ୍ତ ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନା ଏବଂ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା।